ଫାସ୍ ନଈ ପାଣି ଖଲ ଖଲ ସେ ମାଇକିନାକୁ କରିଦେବି ମୁଁ କଲ ବଲ ଆବେ ହେ ଆମରି ଗାଁରେ ଫୁଟିଛି ଧାନ ତାକୁ ତୋଳିବାକୁ ତୋର ଏତେ ମନ ହେଲେ ମୋର ଭୁଲ କ'ଣ ଆରାମ ଜାଦା ଯୋଉ ଗାନ୍ଧୀ ମାର୍କେଟରେ ମୁଁ ନିଆଁ ଲଗାଉଥିଲି ସେ ନିଆଁକୁ ତୁ ଲିଭେଇ ଦେଲୁ ଠିକ ଅଛି ଏବେ କିଳା ଦାଦା ତତେ ଲିଭେଇ ଦେବ ଆ ଆରାମ ଜାଦା ଆଉ ନିଆଁ ଲିଭେଇବୁ ଏଇ ନେ କିଳା ଖା ଦେଖିଲୁ ତ ଏ କିଳା ଦାଦାର କିଳା କେତେ ମୁନିଆ କିଳାଦା କିଳାଦା ତମକୁ କିଏ ଦେଖା କରିବା ପାଇଁ ଆସିଛି ଆବେ ତୁ କାଇଁ ଏମିତି ହଗି ହଉଛୁ ତାକୁ କାଖେଇକି ନେଇଆ ୟେସ୍ କିଳା ଦାଦା ଆବେ ଚାହିଁଛୁ କ'ଣ ତା ପଛପଟୁ ମୋ କିଳାଟା ବାହାର କରିକି ଦେ ୟେସ୍ ଦାଦା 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 ନେଇ ଆସିଲେ କୁଆଡ଼େ ଗଲା ସେ କିଳାଦା ତୁ ତୁ କିଳାଦା ତୁ କିଳାଦା ତୁ ତୁ କିଳାଦା ତୁ କିଳାଦା ଶଳାଟା କିଏ ବେ ମୋତେ ମାରିଦବ ନା କ'ଣ କିଳାଦା ପ୍ଲିଜ କିଳାଦା ତମେ ମୋ ମାଇକିନା ହାବୁଡ଼ରୁ ମୋତେ ବଞ୍ଚେଇ ଦିଅ ଆବେ ଶଳା ଏଟାକୁ ମୁଁ କାଇଁ ଡରୁଥିଲି ଆରେ ମୁଁ ତ ନିଜେ ମାଇକିନା ତଡ଼ା ଖିଆ ତୋ ମାଇକିନା କଥା କ'ଣ ବୁଝିବି ହଉ ହଉ ଆଳୁ ବାଇଗଣ ପିଅଣ ଜଲ୍ଦି ଜଲ୍ଦି କହ ତୋ ଅସୁବିଧାଟା କ'ଣ କିଳାଦା ମୋ ମାଇକିନା ଆବେ କାନ୍ଦୁଛୁ କ'ଣ ପାଇଁ କ'ଣ ହେଇଛି କହ କିଳାଦା ମୁଁ ଭାବିଥିଲି ଘର ଜୋଇଁଆ ହିଁ ଶାନ୍ତିରେ ରହିବି ଘର ଜୋଇଁଆ ତ ହେଇଗଲି ଆଉ ତାପରେ ହ୍ୟାଲୋ ଗାଇସ୍ ଭିଡ଼ିଓଟି ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭଲ ଆପ୍ ବିଷୟରେ କହିବାକୁ ଚାହୁଁଛି ଯାହାର ନାଁ ହେଲା ଫୋରାବେଟ୍ ଏହି ଫୋରାବେଟ୍ରେ ଗୋଟେ ଗେମ୍ ରହିଛି ଯାହାର ନାଁ ହେଲା ଆଭେଟର୍ ଏହି ଆଭେଟର୍ ଖେଳି ଆପଣ ଜିତିପାରିବେ ବହୁତ ସାରା ଟଙ୍କା ଆସନ୍ତୁ ଦେଖିବା କେମିତି ଖେଳିବା ଫୋରାବେଟ୍କୁ କେସନ୍କୁ ଯାଇ ଆଭେଟର୍କୁ ସର୍ଚ୍ଚ କରି ତାପରେ ଧ୍ୟାନ ଦେବେ କି ପ୍ଲେନ୍ଟା ତଳୁ ଖସିଲା ପୂର୍ବରୁ ଆପଣଙ୍କୁ କ୍ୟାସ୍ ୱିଡ୍ର କରିବାକୁ ପଡ଼ିବ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କରିକି ଦେଖାଉଛି ମୁଁ ଏବେ ଆଭେଟର୍ ଓପନ୍ କଲି ଆଉ 1000 ଟଙ୍କା ଲଗେଇଲି ଦେଖନ୍ତୁ ଏବେ ରକେଟ୍ ଉପରକୁ ଯାଉଛି ଆଉ ମୋ ପଇସା ବଢ଼ୁଛି ବାସ୍ ଏହାକୁ ଠିକ୍ ଟାଇମ୍ରେ ରଖି ମୋ ପଇସା ୱିଡ୍ର କଲି ଯେମିତିକି ଆପଣ ଦେଖିପାରୁଥିବେ ମୁଁ 3240 ଟଙ୍କା ଜିତିଗଲି ମଜା ଆସିଗଲା ଚାଲନ୍ତୁ ଆଉ ଥରେ ବେଟ୍ ଲଗେଇବା ଏବେ ମୁଁ 2000 ଟଙ୍କା ଲଗାଉଛି ଆଉ ମୋ ପ୍ଲେନ୍ଟି ବହୁତ ଜୋରରେ ଉପରକୁ ଯାଉଛି ଆଉ ଟିକେ ଆଗକୁ ଯିବା ପାଇଁ ଦେବା ଇଏ କ୍ୟାସ୍ ଆଉଟ୍ ଏବେ ମୁଁ ଜିତିଗଲି 8900 ଅତି ସହଜରେ ଫୋରାବେଟ୍ରେ ଜିତିଥିବା ପଇସାକୁ ଅତି ସହଜରେ ୱିଡ୍ରଲ୍ କରିପାରିବି ଆପଣ ଦେଖିପାରୁଥିବେ ସ୍କ୍ରିନ୍ସଟ୍ ଆଉ ଜିତିଥିବା ପଇସାରେ iPhone 11 ଆଣିଛି ପେଟିଏମ୍ UPI ଫୋନ୍ପେ ଗୁଗୁଲ୍ ପେ ମାଧ୍ୟମରେ କରିପାରିବେ ଡିପୋଜିଟ୍ ଯେତେ ଅଧିକା ଡିପୋଜିଟ୍ ସେତେ ଅଧିକା ପ୍ରଫିଟ୍ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ କମେଣ୍ଟରେ ଲିଙ୍କ୍ ପିନ୍ କରାହେଇଛି ସେଠି ଯାଇ ଆପଣ ଡାଉନଲୋଡ୍ କରିପାରିବେ ତାହେଲେ ଆପଣ ଫାଷ୍ଟ ଡିପୋଜିଟ୍ରେ ବହୁତ ସାରା ବୋନସ୍ ପାଇବେ ତ ଯାଅ ଫୋରାବେଟ୍କୁ ଜଲ୍ଦି ଡାଉନଲୋଡ଼୍ କର ଆଉ ପଇସା ଇନକମ୍ କର ଆଉ ଡେରି କରିବାନି ଭିଡ଼ିଓଟା ଯାଇକି ଜଲ୍ଦି ଦେଖିବା ପୁରା ଟ୍ୱିଷ୍ଟ ଭରା ହେଇଛି ମୁଁ ଗରିବ ପିଲାଟେ ମୋର ଅଛି ତ ମନଟେ ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ ବାବୁ ଟିକେ ଟେକନ୍ତୁ କ'ଣ ବାବୁ ଟିକେ ଗୋଡ଼ ଟେକନ୍ତୁ ମୁଁ ସଫା କରିବି ଓ କର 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 ଏ ଭାଉଜ ଆଜ୍ଞା ଦେଇ ଏଇ ନିଅ ପଇସା କାଲଠୁ ଆଉ କାମ କରିବା ଦରକାର ନାହିଁ ଶଳା ଟଙ୍କାଟେ ଦେଇକି ଅଧିକା କଥା କହୁଛି ଆରେ ତାକୁ କାଇଁ ପଠେଇ ଦଉଛ ମୁଁ ତମେ କଣ ଘରର ସବୁ କାମ ଏତେ କରିବ ନାଇଁ ମ ମୁଁ କରିବିନି ଆମ ଘରର ଯୋଉ ନୂଆ ଚାକରଟା ଆସିଛି ସିଏ କରିବ ଓ ନୂଆ ଚାକର ତାହେଲେ ଠିକ ଅଛି ଆଉ ମୁଁ ଭାବିଲି ମୋ ମାଇକିନାଟା ଖଟିବ ଆଉ ସେଇଟା ମୋ ଦେହରେ ଜମା ଯିବନି ଆଉ ଟଙ୍କାଟେ ଦେଇକି 10000 ଟଙ୍କାର କଥାବାର୍ତ୍ତା କରୁଛି ଝାଡୁ ହେଲେ ଡାର୍ଲିଂ ତମେ ବା କହିଥିଲ ଘରକୁ ଗୋଟେ ନୂଆ ଚାକର ଆଣିଛ ଝାଡୁ ଘର ନେଇକି ତାକୁ ଦିଅ ମତେ କଣ ଦଉଛ ତାମାନେ ସେ ନୂଆ ଚାକରଟା କଣ ମୁଁ
ଯାହାକୁ ପିନ୍ଧେଇଲି ସିନ୍ଦୁର ସେ ମତେ କହୁଛି ଚାକର। ଭାଗ୍ୟତା ଲେଖିଛି କପାଳ ଲିଖନ, ଭାଗ୍ୟ ଡରେ ବନ୍ଧା ମଣିଷ ଜୀବନ। ଭାଗ୍ୟତା ଲେଖିଛି କପାଳ ଲିଖନ, ଭାଗ୍ୟ ଡରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେନେହକେ ଦିଏ ସବୁ। ଭାଗ୍ୟ ହାତ ଦାନ ସବୁ ଭାଗ୍ୟ ହାତ ଦାନ, ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧ ମଣିଷ ଜୀବନ। ଆବେ ତୋ ମାଇକିନା ତ ଏତେ ଡେଞ୍ଜର, ତା କଥା ଶୁଣି ଫାଟିଗଲା ମୋର। ହଉ ତୁ ଜମା ବ୍ୟସ୍ତ ହଉ ନା, ଏ କିଳା ଦାଦା ପାଖକୁ ଆସିଛୁ ମାନେ ତୋ କିଳାଟା ହାଲକେକି ବାହାର କରିବା ନା। ତାହେଲେ ତୁ କ'ଣ ଚାହୁଁଛୁ, ତୋ ମାଇକିନାକୁ ମାରିଦବା? ନା ନା ତାକୁ ମାରନି, ତାକୁ କିଡ଼ନାପ୍ କରିଦିଅ। କିଳାଦା କିଳାଦା, ଏଇଟା ଆମ ପାଇଁ ଗୋଟେ ବମ୍ପର ଅଫର, ପଇସା ତ ମିଳିବ ତା ସହ ପର ମାଇକିନା ବି ମିଳିବ। ଆଚ୍ଛା ତୋ ମାଇକିନା ସକାଳୁ ମର୍ଣ୍ଣିଂ ୱାର୍କ ଯାଏ ନା? ହଉ କିଳାଦା ହଉ, ତାହେଲେ କାଲି ସକାଳ ହଉ। ବୁଝିଲ ଡାର୍ଲିଂ, ତମ ପଛରେ ମୁଁ ଧାଇଁ ଧାଇଁ ମୋ ଜୋତା ଘରିଗଲାଣି। ଭାବିଥିଲି ତମକୁ ବାହାହେଲା ପରେ ଘର ଯାଇ ଆଇ ଗୋଡ ଉପରେ ଗୋଡ ଦେଇ ବସିବି, ଦେଖିଲା ବେଳେ ତମ ପଛରେ ମୁଁ କୁକୁର ଭଳିଆ ବୁଲୁଛି। ଆଚ୍ଛା ଇଏ ତାହେଲେ ତା ମାଇପ, ହେଲେ ତା ପାଖରେ ବା ତା ଘଇଟା ଅଛି। ଆବେ ତା ଘଇଟା ପା କହିଛି ଆମକୁ କିଡ଼ନାପ୍ କରିବା ପାଇଁ, ତୁ କାଇଁ ଏମିତି ହଗି ହଉଛୁ? ବୁଝିଲ ଡାର୍ଲିଂ, ତମେ ଏଇ ଯୋଉ ଖରାରେ ଏକ୍ସରସାଇଜ୍ କରୁଛ, ତମ ମୁହଁଟା କ'ଣ ହେଲାଣି ଦେଖୁଛ ତ? ତମେ ଏଇଠି ଥାଅ, ମୁଁ ତମ ପାଇଁ ଯାଇ ଗୋଟେ ଜୁସ୍ ଧରିକି ଆସୁଛି। ଆଉ ଉଛୁଳିବନି, ଯାହା ହେଲେ ତମ ମୋର ଗୋଟେ ବୋଲି ମାଇକିନା, ତମେ ଏଠି ଥାଅ, ମୁଁ ତମ ପାଇଁ ଜୁସ୍ ଆଣୁଛି ଏଇକିନା। ଦାଦା ତା ଘଇଟା ତ ପଳେଇଲା, ଏବେ ଆମେ କ'ଣ କରିବା? ଛେନା ଗୁଡ଼ଟେ କରିବା, ଏବେ ଆମେ କିଡ଼ନାପ୍ କରିବାକୁ ଆସିଛନ୍ତି, କିଡ଼ନାପ୍ କରିବା। ଶୁଣୁ ଏବେ ଆମେ ତା ପାଖକୁ ଯିବା, ତାପରେ ତୁ ମୋତେ ରୁମାଲରେ କ୍ଲୋରୋଫର୍ମ ମିଶାଇକି ଦେଇଦେବୁ, ଆଉ ସେଇ କ୍ଲୋରୋଫର୍ମକୁ ତା ମୁହଁରେ ଦେଇ ଆମେ ତାକୁ କିଡ଼ନାପ୍ କରିନେବା। କିଳା ଦାଦାର କିଳା ମାରିବା ସମୟ ଆସିଗଲା। କେମିକାର ବାଡ଼ି ତଳେ ରେ ବାଡ଼ି ଖିଆ ବାଇ ଡଙ୍କ ପୁଣି ବି ଛୁଆତି ବଣ। ଆମେ ଦେ ଆମେ ଦେବେ ଆମେ ଦେ ହଁ ଦାଦା ଦଉଛି ଦଉଛି। ଓହୋ କେତେ ଲେଟ୍ କରୁଛୁ, ଦେ ଆମେ ଦେ ଆମେ ଦେ। ହ୍ୟାଲୋ ଏ ମାଇକିନା, ତୁ ଏ କିଳା ଦାଦାର କିଳାରୁ ବଞ୍ଚି ପାରିବନି। ଆବେ ଧେଣ୍ଡୁଅ, ଏ ମାଇକିନାଟା କ'ଣ ବେହୋସ ହେଲାନି? ତୁ କ୍ଲୋରୋଫର୍ମ ମିଶାଇ ନଥିଲୁ କି? ଆବେ ତୋର ଇଏ କି ଅବସ୍ଥା? ଦାଦା ତୁମେ ରୁମାଲ ଜାଗାରେ ମୋ ଚଡ଼ି ଟାଣିକି ନେଇଗଲ। ଓହୋ କେତେ ଲେଟ୍ କରୁଛୁ, ଦେ ଆବେ ଦେ ଆବେ ଦେ। ହ୍ୟାଲୋ ମାଇକିନା ଆମକୁ ଛାଡ଼ିଦେ। ଆବେ ମୁଁ ମୋ ଘଣ୍ଟାକୁ ଛାଡ଼ୁନି, ତମ ଦିନକୁ ଛାଡ଼ିଦେବି ନାହିଁ।
ଆମେ ଆମେ ଏଠୁ ଚାଲବେ। ଜନ୍ତା ପଶିଗଲା ଲୁଙ୍ଗି ଭିତରେ ହାଇ, ମୋ ସ୍ତ୍ରୀ ତ କିନା ଭାଇ ଯାଇଥିବ, ଏଥର ମୁଁ ଘରକୁ ଯାଇକି ଜୁସ୍ଟା ପିଇବି। ଆଉ ଆବେ ଦିଟା କ'ଣ ପଳେଇଲେ ମୋ ମାଇକିନାକୁ ନ ନେଇ। ସରାକି ମାଡବେ, ତା ମାଇକିନାଟା ଗୋଟେ ଅଜଗର, ଶୁଣା ଦଂଶୀ ନେଇଗଲା ବାରମ୍ବାର, ସେଥିପାଇଁ ଏଠି ଆସିକି ମେଲେଇକି ପଡ଼ିଛ। ମତେ ଏଠି ଆସିକି ଫୁଟାଣି ମାରିଲେ, ମୁଁ କିଳା ଦା ତୋ କିଳାକୁ ହାଲକେଇକି ବାହାର କରିଦେବି, ଦେଖିଲା ବେଳକୁ ନିଜେ କିଳା ଖାଇ ପଳେଇ ଆଇଲେ। ଆରେ ମୁଁ କ'ଣ ଜାଣିଥିଲି ତୋ ମାଇକିନାଟା ଗୋଟେ ଅଣ୍ଡ୍ରି ଚଣ୍ଡି ବୋଲି? ତାହେଲେ କାଲି ମୁଁ ତମକୁ କ'ଣ ରାମାୟଣ ଶୁଣାଉଥିଲି? କାହିଁ ଏମିତି ହଗି ହଉଛୁ? ଏମିତିଆ ମାଇକିନାକୁ ହ୍ୟାଣ୍ଡେଲ କରିବା ପାଇଁ ମୋର ବିଗ୍ ବ୍ରଦର, ଯିଏ ନାଳୁଆଙ୍କଠୁ ବି ଅଧିକା ନାଳୁଆ, ଯାହାର ଗୋଟେ ଇସାରାରେ ମାଇକିନା ମନେ ହେଇଯାନ୍ତି ବାୟା, ଯାହାକୁ ଧରିବା ପାଇଁ ଏ ରାଜ୍ୟର ପୋଲିସ ମାନଙ୍କ ନିଦ ଉଡି ଯାଇଛି। ତାମାନେ ସେ କ'ଣ ଗୋଟେ ଟେରରିଷ୍ଟ? ନାଇଁ, ସେ ଗୋଟେ ରେପିଷ୍ଟ। ତାଙ୍କ ପାଖରେ ଖବର ପହଞ୍ଚି ସାରିଲାଣି, ସେ ଏବେ ଆସୁଥିବେ। ମୁଁ ଆସିଗଲି। ଓ, ଇଏ ତାହେଲେ ସେ ମାଇକିନା କିଡନାପର। ଏବେ ବଡ ଭାଇ ଆସିଗଲେ, ସେ ମାଇକିନା ଆଉ ବଞ୍ଚି ପାରିବନି। ବାସ୍, ନଈ ପାଣି ଖଲ ଖଲ, ସେ ମାଇକିନାକୁ କରିଦେବି ମୁଁ କଲବଲ। ହେଲେ ସେ ମୋ ମାଇକିନା ଡଲଫିନ୍ ନୁହଁ। ଆବେ କିଳା, ଏ ଷଣ୍ଢଟା କିଏ? ମୁଁ କ'ଣ ତମକୁ ସେତେବେଳେ ରାମାୟଣ କହୁଥିଲି? ଇଏ ପା ସେଇ ମାଇକିନାର ଗେରସ୍ତ। ମାରିଦେ ମାରିଦେ, ଟିକେ ପ୍ରେମ ତୀର ମାରିଦେ, ତୁ ବ୍ୟସ୍ତ ନା, ତୋ ମାଇକିନାକୁ ମୋ ପାଖରେ ଛାଡ଼ିଦେ। ଶୁଣ, ମୁଁ ଯାହା କହୁଛି ସେୟା କର। ଜାନୁ, ଦେଖ ମୁଁ ତମ ପାଇଁ କଣ ଆଣିଛି। କଣ? କଫି। ସେ କଫିକୁ ଛାଡ, ଘର କାମ ସରିଲାଣି ନା ନାହିଁ? ଏ ଭାଉଜ, ଓହୋ, ଘର କାମ ସାରିକି ବାସନ ବି ମାଜି ସାରିଲେଣି। ହଉ ତାହେଲେ ଏବେ ଆସିକି ଟିକେ ମୋ ମୁଣ୍ଡରେ ତେଲ ଲଗେଇ ଦେଲ। ଆରେ ସେଗୁଡ଼ା କ'ଣ ମୁଁ ପାରିବି? କିନ୍ତୁ ମୁଁ ଜାଣିଛି, ମୁଁ ମାଇକିନାକୁ ସୁନ୍ଦର ଦେଖିବା ପାଇଁ ଗୋଟେ ଲୋକ ଦରକାର, ସେଥିପାଇଁ ମୁଁ ଗୋଟେ ମେକଅପ୍ ମ୍ୟାନ୍ ଆଣିଛି। ଆଉ ଆ ଦେଖୁନ, ଆ ଭିତରକୁ ଆସ। ହାତରେ ମାରିକି ଦେଉଛିନି, କେତେ ଝିଅଙ୍କୁ କରିଛି ମୁଁ ହିରୋଇନ। ଭାଉଜ, ତମେ ଜମା ବ୍ୟସ୍ତ ହୁଅ ନା, ତମକୁ ଏମିତି ମେକଅପ୍ କରିବି ଟୁଙ୍ଗୁରୁ ବର୍ଷାକୁ ଛାଡ଼ି ତମ ପାଖକୁ ଆସିବ। ମାନେ ତମେ ଏବେ କିଣା ପାବ। ଆବେ ଦେଖିଲୁ ତ ଏ ମାଇକିନା ସ୍ପେଶାଲିଷ୍ଟ କେମିତି ଏ ମାଇକିନାକୁ ଆରାମସେ କିଡନାପ୍ କରିଦେଲା। ହଁ ଭାଇ, ଏମିତିଆ ମାଇକିନାକୁ ତମ ଭଳିଆ ନାଳୁଆ ଲୋକ ହିଁ କାବୁ କରିପାରିବ। ଆବେ, ସେ ମାଇକିନାକୁ ଉଠାଅ ବେ। ହ୍ୟାଲୋ, ଏ ମାଇକିନା, ସେଦିନ ପାର୍କରେ ତୁ ମୋତେ ବହୁତ କିଳା ଦେଇଥିଲୁ, ଆଉ ଆଜି ଏ କିଳା ଦାଦା ତତେ କିଳା ଦେବ। ଆଚ୍ଛା, ଭାଙ୍ଗି ଦେବୁ? ତୁ ମତେ ଜାଣିନୁ, ଏ ରାଜ୍ୟର ସାରା ପୋଲିସ ମୋ ପଛରେ କୁକୁର ଭଳିଆ ପଡ଼ିଛନ୍ତି। ଆବେ ଏ ମାଇକିନା ନଳୁଆ, ତୁ କ'ଣ ଭାବିଛୁ ଏଠି ତୁ ତ ନିଜ ଇଚ୍ଛାରେ ଆସିଛୁ? ମାନେ ପଛକୁ ତ ଦେଖ। ସାର୍, ସେତିକି ଫୁଟାନ୍ତୁ, ପେନ୍ଟା ଫାଟିଗଲାଣି। ଆବେ,
ତୁ ତ ତାର ଘଇତା। ନା ମୁଁ କାହାର ଘଇତା, ନା କୋଉ ମାଇକିନାକୁ ପିନ୍ଧେଇଛି ରିବନ ଫିତା। ଆବେ ତାହେଲେ ତୁ କିଏ? ମୁଁ ହେଲି ଇନ୍ସପେକ୍ଟର ଚିଙ୍ଗମ ପୋଲିସ। ତମ ଦିଟାକୁ ଧରିବା ପାଇଁ ଏଇଟା ଥିଲା ଆମ ପୋଲିସ ବାଲାଙ୍କର ଗୋଟେ ପ୍ଲାନ। ବୁଝିଲେ ନା ମ୍ୟାଡାମ, ତମ ମୁଣ୍ଡରେ କିଛି ଆଇଡିଆ ପଶୁଛି ନା ନାହିଁ? ଶଳା ଦେଖିଦେଲା କି? ହଉ ସେ କଥା ଛାଡ଼, ମୁଁ ଗୋଟେ ପ୍ଲାନ୍ ଭାବିଛି ଶୁଣ। ସେ ପିଲା ଦାଦା ଆଉ ସେ ମାଇକିନା ସ୍ପେଶାଲିଷ୍ଟକୁ ଧରିବାକୁ ହେଲେ ତମକୁ ମୋତେ ବହିତା ମାଇପ ହବାକୁ ପଡ଼ିବ। ଓହୋ, ମିଛେ ମିଛିକା ମିଛେ ମିଛିକା। ଓହୋ, ବୁଝିଗଲି ସାର୍, ସେ ଦୁଇ ଜଣଙ୍କୁ ରଙ୍ଗେ ହାତରେ ଧରିବା ପାଇଁ ଏଇଟା ଆପଣଙ୍କର ଗୋଟେ ମାଷ୍ଟର ପ୍ଲାନ୍। ନଈ ପାଣି ଖଲ ଖଲ, ତମେ ଶଳା ଦିଟା ଆମ ମାନଙ୍କୁ ବକ୍ରା ବନେଇଦେଲ। ଆବେ ଫାଟି ଯାଇଛି ପ୍ୟାଣ୍ଟ ମୋର, ତାକୁ ଜଲ୍ଦି ଯାଇକି ଆରେଷ୍ଟ କର। ୟେସ୍ ସାର୍। ଏ ଦାଦା, ଏ ଇନ୍ସପେକ୍ଟର ଚିଙ୍ଗମ କାହାକୁ ଡରେନି। ବୁଝିଲେ ମ୍ୟାଡାମ, ଏ କେସ୍ଟା ତ କ୍ଲୋଜ୍ ହେଇଗଲା, ଚାଲୁନାହାନ୍ତି ଆମ ସତ ଦିଗା ମାଇପ କହିତା ହେଇଯିବା। କହିଲେ କ'ଣ ନା ହେବେ ମାଇପ ଘଇତା। ପ୍ରଥମେ ଯାଇକି ପ୍ୟାଣ୍ଟଟାକୁ ଟେଲର ପାଖରେ ସିଲେଇ କରିକି ଆସନ୍ତୁ। ଶଳା ସିଲେଇ କରିବାକୁ ପଡ଼ିବ ରେ। ନମସ୍କାର ଦର୍ଶକ ବନ୍ଧୁ, ଏ କୁତୁକୁତିଆ ମଜାଦାରିଆ କମେଡି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜାଦାର ଆଉ ହସିବା ପାଇଁ ଆସୁଦେବ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ହଁ ହଁ ହଁ, ସତରେ କ'ଣ ମୁଁ ଆପଣଙ୍କୁ ଚଣ୍ଡୀ ଲାଗୁଛି? ନା ମୁଁ ଲାଗୁନଥିବି, ଯଦି ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ଜଣେଇବେ। ହଁ ମୁଁ ଆସୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଟାଟା। ଏ ଭାଉଜ। What's on wells my light your span try a lot to discern